ଓଡ଼ିଶାରେ ଯେତେ ଜଣ କ୍ରିଏଟିଭ୍ ଲୋକ ଅଛନ୍ତି ତାଙ୍କ ସଂଖ୍ୟାକୁ ଯେତେ ଛୋଟ କରାଗଲେ ମଧ୍ୟ ତା ଭିତରେ ସରଜବଳ ରହିବ। ଯଦି 50 ଜଣ ତା ଭିତରେ ରହିବ, ଯଦି 10 ଜଣ ତା ଭିତରେ ରହିବ, ଯଦି 2 ଜଣ ରହିଲେ ତା ଭିତରେ ମୁଁ ତ ନିଜକୁ ରଖିବି କିନ୍ତୁ ସରଜବଳ ରହିବ। ତାର କାରଣ ହେଉଛି ଯେ ଓଡ଼ିଶାରେ ଯେତେ ଜଣ ଲୋକ ନିଜକୁ କ୍ରିଏଟିଭ୍ ଲୋକ ବୋଲି ଦାବି କରନ୍ତି ସେମାନେ ସମ୍ପୂର୍ଣ୍ଣ ଭାବରେ କ୍ରିଏଟିଭ୍ ନୁହନ୍ତି। କିଏ ଖାଲି ଲେଖାଲେଖି କରେ, କିଏ ଗୀତ ଗାଏ, କିଏ ନାଚ କରେ, କିନ୍ତୁ ଜୋତା ସିଲେଇ ଟୁ ଚଣ୍ଡିପାଠ ଏ ସମସ୍ତ କ୍ରିଏଟିଭିଟିର ଲମ୍ବା ରାସ୍ତାରେ ଯଦି ଜଣେ ଲୋକ ବେପୁର ଭାବରେ ଚାଲିପାରେ ସେ ହେଉଛି ସରଜବଳ। ଏଥିରେ ସନ୍ଦେହ ନାହିଁ କିଛି। ବହୁତ ଲୋକ ବଦନାମ କରନ୍ତି ସରଜବଳର, ଖତରନାକ ପିଲା, ଖତରନାକ ନିଶ୍ଚିତ। କାହିଁକି କେଉଁ ମୁହୂର୍ତ୍ତରେ ସେ ଗୋଟେ ବଡ଼ ବେଲୁନରେ ଛୁଞ୍ଚି ଫୁଟେଇ ଦେଇପାରେ, ମାନେ ସିଏ କହିବା କଥା ତୁମେ ବେଲୁନ ହେଇକି ଯେତେ ଫୁଲଚ ଫୁଲ, ଆଲପିନ୍ ମୋ ପାଖରେ ଅଛି। ଏଇ କଥାଟା ସରୋଜ କହେ ସଦାବେଳେ, ସାହିତ୍ୟ ଓ ସୃଜନକୁ ନେଇ ସରୋଜ ସଦାବେଳେ ବେପରୁଆ, ଅନ୍ୟମନସ୍କ, ବେହିସାବୀ। ସେ ଯଦି ହିସାବକୁ ଆସିଯିବ ମୋତେ ସରୋଜ ହେଇକି ସରୋଜ ହେଇକି ରହିବନି। ସରୋଜ ବେହିସାବୀ ଭାବ ଢଙ୍ଗରେ ହିଁ ସରୋଜ ବଳ, ହିସାବକୁ ଆସିଗଲେ ସରୋଜ ଆଉ ସରୋଜ ହୋଇକି ରହିପାରେ ନା। ମୋ ବ୍ୟକ୍ତିଗତ ଇଚ୍ଛା, ବ୍ୟକ୍ତିଗତ ମୁଁ ତାକୁ ଯେତେ ତାର ସବୁ କ୍ରିଏଟିଭିଟିକୁ ମୁଁ ବହୁତ ଭଲ ପାଏ। ମୋର ବ୍ୟକ୍ତିଗତ ଇଚ୍ଛା ଶୁଭେଚ୍ଛା ରହିଛି ଯେ ସରୋଜ ଅଧିକରୁ ଅଧିକ ବେହିସାବୀ ହେଉ, ଅଧିକରୁ ଅଧିକ ମାତାଲ ହେଉ, ଅଧିକରୁ ଅଧିକ ଦୁଷ୍ଟ ହେଉ।